ବୁଝି ସୁଝି ବିଚାର କରିକି ପାପୀମାନଙ୍କୁ ଦଣ୍ଡ ବିଧାନ କରିବୁ। ଯିଏ ପୁଣ୍ୟାତ୍ମା ଗଲେ ତୋ ପୁରକୁ, ପୁଣ୍ୟାତ୍ମା ଯମପୁର କାହିଁ ସେ ଯିବେ? ସେ ତ ଯିବେ ବିଷ୍ଣୁପୁରକୁ, ଆଉ ସେ କାହିଁ ଯିବେ ଯମପୁରକୁ? ମୁଁ ସେଇ କଥା କହୁନଥିଲି, ସେ ଭଲ ହେଲା ନା ନାହିଁ, ଭଲ ହେଇଥାଏ। କାହାଠୁ ଗୋଟେ ଶୁଣିଥିଲି, ମୁଁ ସେଇ କଥା କହୁଥିଲି। ସନ୍ତୋଷ ଚିତ୍ତେ ଯମକୁ ଏହି ବର ଦେଲେ, ନଦୀ ରୂପେ ବହ ଯମୁନାକୁ ସେ କହିଲେ। ଯୋଉ ତପତି ତୁ କହିଲେ ଯମୁନା ରୂପରେ ନଦୀ ରୂପରେ ବହିଯିବୁ। ଯୋଉ ତପତି କନ୍ୟା ଜନ୍ମ ହେଇନଥିଲା, ତାକୁ କହିଲେ ତୁ ଯମୁନା, ତୋର ନାଁ ଆଜି ଯମୁନା, ଯମୁନା ନଦୀ ରୂପରେ ତୁ ବହିଯା। ନର୍ମଦା ବୋଲି କହୁଥିଲେ। ନର୍ମଦା ବା ଅଛି, ଶିବଶଙ୍କର ବିବାହ କରିଥିଲେ ସେ ନର୍ମଦାକୁ, ସୂର୍ଯ୍ୟଦେବ ରତି କରିଥିଲେ ମେନକାକୁ, କନ୍ୟାଟି ଛାଡ଼ି ଯାଇଥିଲେ, ସେଇ କନ୍ୟାକୁ ବଢ଼ିଲା ପରେ ଶିବଶଙ୍କର କୁଷ୍ଠବ୍ୟାଧି, ଏଇ ପୁରାଣ ପଢ଼ା ହେଇନଥିଲା? କୁଷ୍ଠବ୍ୟାଧି ରୂପରେ ଶିବଶଙ୍କର ଯାଇକି ପହଞ୍ଚିଗଲେ, ନର୍ମଦା ତାଙ୍କର ସେବା। ଡାକ୍ତରଖାନା ଯୋଉ ଝିଅ ଜନ୍ମ ହେଇଥିଲା କାଶୀ। ହୁଁ, କାବେରୀ, କାବେରୀ। ନର୍ମଦା। ନର୍ମଦା ମା, ନର୍ମଦାଙ୍କ ଝିଅ ହେଲା କାବେରୀ, ଶିବଙ୍କ ଠାରୁ ଯୋଉ ଜନ୍ମ ଗ୍ରହଣ କରିଥିଲେ। ନର୍ମଦା ସେ ଇଏ ଦୁଇଟି ନଦୀ ଏଇ ବହିଗଲେ, ଗୋଟିଏ ହେଲା କାବେରୀ, ଗୋଟିଏ ହେଲା ନର୍ମଦା। ଶିବଙ୍କ ଉରସ ଜାତ ଜାତ ସନ୍ତାନ ହେଲେ ନର୍ମଦାଙ୍କ ଠାରୁ ଜନ୍ମ ନେଲେ କାବେରୀ, ସ୍ୱାମୀ ରୂପରେ ବରଣ କରିଥିଲା, କୁଷ୍ଠବ୍ୟାଧି ହେଇଥିଲେ। ଆଉ ନଦୀ ରୂପେ ଯମୁନାକୁ ସେ କହିଲେ, କାଳନ୍ଦୀଗିରି ମଧ୍ୟରୁ ତୁ ବାହାର ହେବୁ। ତପତି କନ୍ୟାକୁ କହିଲେ ତୁ ଆଜି ଯମୁନା ରୂପରେ ବହିଯିବୁ, ବାହାରିବୁ କାଳନ୍ଦୀର ଗିରି, କାଳନ୍ଦୀ ପର୍ବତ, କାଳନ୍ଦୀଗିରି ମଧ୍ୟରୁ ତୁ ବାହାର ହେବୁ, କାଳିନ୍ଦୀ ନାମକୁ ପୁଣି ଜଗତେ ମୋହିବୁ। କୃଷ୍ଣ ଭଗବାନ ଦ୍ୱାପର ଯୁଗରେ କାଳିନ୍ଦୀ ବୋଲି ଗୋଟେ କନ୍ୟାଟିକୁ ବିବାହ କରିଥିଲେ। କାଳିନ୍ଦୀ ସୂର୍ଯ୍ୟଙ୍କର କନ୍ୟା, ତା ନାଁ ହେଉଛି କାଳିନ୍ଦୀ, ବିବାହ କରିଥିଲେ କୃଷ୍ଣ। ସିଏ ଶୁଣ, ତାଙ୍କର ସେତେବେଳେ ଯାହାକୁ ପାରୁଥିଲେ ମନ ଆକୃଷ୍ଟ ହେଲେ ତାକୁ ସିଏ ରତିକ୍ରିୟା କରୁଥିଲେ ସାଙ୍ଗେ ସାଙ୍ଗେ, ତାଙ୍କ ଛୁଆ ତାଙ୍କର 9 ମାସ 10 ମାସ ଦରକାର, ବୁଝିଲୁ? ସିଏ କହୁଥିଲେ ଗୋଟେ ଫୁଲ ହେଇଯା, ଫୁଲ ହେଇଯାଉଥିଲା। ସିଏ କହୁଥିଲେ ଗୋଟେ ଆଶୀର୍ବାଦ କରୁଥିଲେ ପର୍ବତ ତୁ ଆଉ ବଡ଼ ସୂର୍ଯ୍ୟ ଦେଖାଯିବେନି। ସେ ସବୁ ଅତିରିକ୍ତ ତାଙ୍କର। ଏଇଟା ହେଉଛି ଆମେ କହିପାରୁନୁ ଏଇଟା କାଳ୍ପନିକ ନହେଲେ ଏଇଟା ବାସ୍ତବ। ବିଚାର ସବୁ। କାଳିନ୍ଦୀ ନାମକୁ ପୁଣି ଜଗତେ ମୋହିବୁ, ତୋ ଯୋଗୁ ଲୋକଙ୍କ ହେବ ବହୁ ଉପକାର। ଯମୁନାକୁ ସୂର୍ଯ୍ୟଦେବ କହି ପ୍ରକାର, ଆଉ ଯମକୁ ବୋଇଲେ ତୁ ହେବୁ ରାଜେଶ୍ୱର। ଅଶ୍ୱିନୀ କୁମାରଙ୍କୁ ସେ ଦେଲେ ଏହି ବର, ଦେବ ବୈଦ୍ୟ ହୋଇ କର ଦେବତାଙ୍କ ହିତ। ପୁଣି ଛାୟାରୁ ଗର୍ଭରୁ ହୋଇଛି ସେ ସୁତ, ନାମ ତା ସାବର୍ଣ୍ଣୀ ସମୟ ସେ ମନୁ ଦେବ। ସେ କାଳରେ ହେ ବଳି ଇନ୍ଦ୍ର ପଦକୁ ପାଇବ। ଶନୀଶ୍ୱରଙ୍କୁ ବୋଇଲେ ତୁହି ଗ୍ରହ ରୂପେ ରହିବୁ ନିଶ୍ଚିନ୍ତେ ନବ ଗ୍ରହଙ୍କ ସମୀପେ, ଯହିଁ ତୋର ଦୃଷ୍ଟି ପଡ଼ିବ ସେ ହେବ ବିନାଶ। You ତାରୁ ରେବନ୍ତରେ କହିଲେ ଭାସ, ରାଜା ହୋ ରେବନ୍ତରେ ଗୃହ କରଣରେ। ତପତି କନ୍ୟାକୁ ସେ ହୁ କହିଲେ ପ୍ରକାରେ, ସମ୍ବରଣ ନୃପତି ଉରସ ଗୋ ତପତି। ତୋ ଗର୍ଭ ହୋଇବ ଜାତ ଗୋଟିଏ ସନ୍ତତି, କୁରୁ ନାମ ହୋଇ ତାହାର ଲୋକ ହେବ ଖ୍ୟାତ। ସମସ୍ତ ମନନ୍ତରେ ସେ ହେବ ନରନାଥ, ଧର୍ମରେ ଶଶାଗାର ପୃଥିବୀ ପାଳିବ। ତାର ପୁତ୍ର ନାତିମାନେ ଯେ ହେବେ, ଉଦ୍ଭବ ମହିମଣ୍ଡଳ ସେ ହେବ ଯଶର ଯିବେ। ଋଷିମୁନି ଆଦି ତାଙ୍କ ନାମ ଘୋଷୁଥିବେ, ବହୁ ବିନରେ ସଂଜ୍ଞା ବୋଇଲେ ହୁ ନାଥ। ଛାୟା ସଖୀ ପ୍ରତି ଦୟା କରନ୍ତୁ ଆଦିତ୍ୟ। ତେଣୁ ଛାୟାକୁ ସେ କିଛି କହି ନ ପାରିଲେ, ସଖୀ ସ୍ୱରୂପରେ ସଂଜ୍ଞା ପାଶରେ ଖଟିଲେ। କହିଲେ ସୂର୍ଯ୍ୟଙ୍କୁ ଅଂଶେ ନିର୍ଣ୍ଣୟ ଚରିତ। ଆଗୁ ଦୁର୍ଗେ ମନ ଦେଇ ସବୁ ଶୁଣିଲ ତ। ଉପାଖ୍ୟାନ ଯମ ଜମିଙ୍କ ଉପାଖ୍ୟାନ। ଯମ ଜମି, ଯମ ଜମି। ତଦନ୍ତେ ଗୌରୀ ଶିବ କହନ୍ତି ବଚନ, ଆବର କୁହନ୍ତୁ ଦୟା ବହେ ତ୍ରିଲୋଚନ। ତବ ମୁଖ ଶୁଣି ମୁହିଁ କୃତାର୍ଥ ହେବଇଁ, ଏ ଦାସୀ ଜନ୍ମର ତ୍ରାହି କର ପ୍ରାଣ। ସାଇ ଶଙ୍କର ବାଚ। ପାର୍ବତୀ ପୁଣି ଗୋଟେ ପ୍ରଶ୍ନ ପଚାରୁଛନ୍ତି ବାରମ୍ବାର। ଯମ ଜମି, ଯମଙ୍କ ସ୍ତ୍ରୀ ଜମି, ଯମ ଜମି। ନା ଜମି, ଯମ। ହଉ, ହଁ ବୋଲନ୍ତି ମହେଶ ପ୍ରିୟ ଶୁଣ ଏକ ମନେ, ସେ ଚରିତ ଅଛି ତୁମ ସନ୍ନିଧାନେ। ଜମି ନାମେ ଯେଉଁ କନ୍ୟା ଥିଲା ରବିଙ୍କର, କଣ ଗୋଟେ କନ୍ୟା ତପତି ତ ଥିଲା, ଫେରେ ଜମ ଆଉ ଜମି ମୁଁ ଦେଖିଲି। ହଁ, ଯମ ବା ସିଏ ଡାକୁଛି ଜନ୍ମ ନେଲେ ବା ତପତି, ସେ ସୂର୍ଯ୍ୟଙ୍କର କନ୍ୟା ଗୋଟେ ତପତି ବୋଲି, ସେ ପୁଣି ସେଇ ସୂର୍ଯ୍ୟଙ୍କର କନ୍ୟା ବାହାରୁଛି। ହଉ ହଉ। ଜମି ନାମେ ଯେଉଁ କନ୍ୟା ଥିଲା ରବିଙ୍କର, ରୂପ ଗୁଣେ ତାହାଙ୍କୁ ନାହିଁ ପଟ୍ଟାନ୍ତର। ସର୍ବ ସୁଲକ୍ଷଣ ଯେ ପରମ ପଣ୍ଡିତା, ତାଙ୍କୁ ଅତ୍ୟ ସ୍ନେହ କରୁଥାନ୍ତି ମାତା ପିତା। ଯେ କାଳେ ଯେ କନ୍ୟା ଗୋଟି ଯୁବତୀ ହୋଇଲା, ତା ସୁନ୍ଦରପଣ କିଏ ବର୍ଣ୍ଣି ନ ପାରିଲା। କନ୍ଦର୍ପ ସମାନ ଅତି ଶୋଭାବନ୍ତ ଯମ, ଦେଖି ଛାଡ଼ି ଯିବ ଯୁବତୀଙ୍କ ସତୀ ଧର୍ମ। ଯମଙ୍କର ସେ ରୂପକୁ ଦେଖିଣ ଭଗିନୀ କାମେ। ଆଉ କୁହ, ଆଉ ମୁଁ ଏଠି କ'ଣ କହୁଛି, କ'ଣ ଏସବୁ କହୁଛି? ଧର୍ମରାଜ ଦେବ ସେ ପାପ ପୁଣ୍ୟ ବିଚାର କରୁଛି। ଯଦି ତାହେଲେ ଏଇଟା ଏଇଟା ଯଦି ସତ, ତାହେଲେ ଭାଇ ଭଉଣୀ ଭିତରେ ସମ୍ପର୍କ ରହିବ। ଇଏ ଯାହା ଲେଖିଥିଲା ସେୟା ନହେଲେ କଥା ବିଚାର କରୁଛି। ଆପଣ ଯଦି ପୁଅ ଝିଅ ଭିତରେ, ଭାଇ ଭଉଣୀ ଭିତରେ ଖରାପ ସମ୍ପର୍କ ହବ, ସେଠି କ'ଣ ପୁଣ୍ୟ ନା ପାପ? ନା ସେ ଜଗନ୍ନାଥ ଧର୍ମରାଜ, ସେ ପୁଣି ପାପ କାମ କରୁଛି। ମାଇକ୍ ଆମେ ପଢ଼ିଦେବି ଯଦି କୁହ ନା, ମାଇକ୍ ବନ୍ଦ କରି ପଢ଼ିଦେବି। ହଁ, ତାକୁ ରତି ପ୍ରେମ ମାଗିଛି ଆଉ ପୁଣି ବନ୍ଦ କରି କହୁଛି। କ'ଣ କହୁଛୁ? ହଁ, ମାଇକ୍ ଦେଇ ପଢ଼ିବ, ଲୋକ ଶୁଣିବେ କହିବେ। ଆଚ୍ଛା, ଆମେ କ'ଣ ମୁଁ କରୁଛୁ? ପୁରାଣ ଯାହା କହୁଛି, ଆମର କ'ଣ ଦୋଷ ଅଛି? ହଁ, ତା ସୁନ୍ଦର ବର୍ଣ୍ଣିନ ପର କନ୍ଦର୍ପ ସମାନ ଅତି ଶୋଭାବନ୍ତ ଯମ, ଦେଖି ଛାଡ଼ି ଯିବ ଯୁବତୀଙ୍କ ସତୀ ଧର୍ମ। ଯମଙ୍କର ସେ ରୂପକୁ ଦେଖିଣ ଭଗିନୀ, କାମେ ମତ ହୋଇ କିଛି ନ ପାରିଲା ଜାଣି। ଦିନେ ସେ ଯମକୁ ଡାକି କହିଲା, ହୋ ଭ୍ରାତ, ତୁମ ସୁନ୍ଦରପଣରେ ପଡ଼ି ମୋର ନେତ୍ର। କାମ କାତରେ ମୋ ମନ ହୁଏ ଛନ ଛନ, ମୋର ଜୀବନ ରଖବାରେ ଦେଇ ଆଲିଙ୍ଗନ। ମୋର ଅନୁରୂପ ଏବେ ତୁମ୍ଭେ ଅଟ ବର। ତାହା ଶୁଣି ଜମ ବେନି କର୍ଣ୍ଣେ ଦେଇ କର, ବୋଇଲୁ ହୋ ଜମି ତୁହି ହେଲୁ ପାଗିଳିନି। ମୁଁ ତୋର ଅଟେ ଭାଇ ତୁମର ଭଉଣୀ, ସର୍ବ ସୁଲକ୍ଷଣୀ ତୁ ସର୍ବଗୁଣ ଯୁଗୁତା। ଲାଜ ଭୟ ଛାଡ଼ି ଆଜି କରୁଛୁ ଏ କଥା। ହେମନ୍ତ ଶୁଣି ଯେ ଜମି ବିନୟ କହଇ, ଅନୀତି କଥା ମୁଁ କେବେ ନ କହେ ଭାଇ। ଏଥିରେ କଦାପି ହେବ ନାହିଁ ତୁମ୍ଭ ପାପ। ପ୍ରାର୍ଥନା କରୁଛି ମନେ ନ କରହୁ କୋପ। କଥିତ ଅଛି, କଥିତ ଅଛି, ସ୍ତ୍ରୀ ଯେ ମନ ମନ କାମନା, ପୁରୁଷ ପୂର୍ଣ୍ଣ ନ କରେ କର ଏ ଭର୍ତ୍ସନା। ତାର ବହୁ ଅପରାଧ ହୁଏ ମୁଁ ଶୁଣୁଛି, ଥରକୁ ଥରୁ ମଦନ ମୋତେ ପିଡ଼ୁଅଛି। ଏକ ଉଦାହରଣ ମୁଁ ଏଠିକି ଦେଉଛି, ତାହା ଶୁଣି ତୁମ୍ଭର ମନ କି କି ଆସୁଛି। ଉଦାହରଣ ସ୍ୱରୂପ ଜମି ଗୋଟି ଦେଉଛି ଗୋଟେ ଉଦାହରଣ। ଭଗିନୀ ମାନଙ୍କୁ ଦତ୍ୟ କରନ୍ତି ରମଣ। ଏଠି କହିଲା ଦୈତ୍ୟ ମାନେ ରାକ୍ଷସ ମାନେ, ତାଙ୍କର କିଛି ବାରଣ ନଥାଏ। କହିଲା ଦୈତ୍ୟ ମାନେ ଭଗିନୀକୁ ମଧ୍ୟ ରମଣ ଆସ୍ତିକ। ତୁମ୍ଭ ଆଗେ କହୁଛି ମୁଁ ଏ ସତ୍ୟ ବଚନ, ଯେବେ ମୋର ପତେ ତୁମ୍ଭେ ନ ହୋଇବ ଭାଇ, ନିଶ୍ଚୟ ସମୁଦ୍ର ଜଳେ ଝାସ ଦେବି ଯାଇ। ନହିଲେ ନ ଖଇ ନ ଜହର ଖାଇ ପ୍ରାଣ ହରାଇବେ। ପ୍ରବଧି ଯମ କହେ ପୁଣି ଭାବି ଭାବି, ଏ ବଡ଼ ଅଡ଼ୁଆ କଥାରେ ପଡ଼ିଗଲା ଯମ ନା, କ'ଣ ମୁଁ କରିବି ବିଚାର। ହଁ ସରିଗଲାଣି, ସରିଯାଇଛି ବା, ଅଳ୍ପ ଅଛି। ଏହା କଲେ ମହାପାପ ହୋଇଲୋ ଜମି, କିଶନ କହିବୁ ପିତା ଏଡ଼େ କରନେ ଶୁଣି। ଲୋକ ଲଜ୍ଜାରେ ମୁଁ ଦାଣ୍ଡେ ଚାଲି ନ ପାରିବି, କହ କି ପ୍ରକାରେ ଲୋକ ନିନ୍ଦାକୁ ସହିବି। ଏପରି ଅଧର୍ମ କାର୍ଯ୍ୟ କରିବି କିପରି, ନ ଖାଉ ଏ କଥା ହେବ ପାପ ଭାରି। ଶୁଣି ଜମି କହେ ଜମ କର ମୁଖ ଚାହିଁ, ତୁମ୍ଭ ପାଦେ ଶରଣ ପଶୁଛି ଆହେ ଭାଇ। ଏ କାମ ବାଣ ତାପର ତ୍ରାହି କରବାରେ, ଶୁଣି ଯମ ଥରହର ହେଲେ କ୍ରୋଧ ଭରେ। ନୟନ ଆରକ୍ତ ବର୍ଣ୍ଣ ଦିଶିଲା ତାଙ୍କର, ବେଳକୁ ବେଳ କମ୍ପିଲା ତାଙ୍କର ଅଧର। ବାରମ୍ବାର ବୁଝାଇଲା ଜମି ଲୋ ମୁଁ ତୁତେ, ଶୁଣି ସେ ସେ କଥା କହିଲୁ ତୁ ମୋତେ। ଆଲ ପାପ ଆସି ମୋ ଆଗରୁ ଯା ବାହାରେ, ତୁ ମୁଖ ଚାହିଁଲେ ପାପ ପଡ଼ିବ ମୋହରି। ନହିଲେ ମୁଁ ଏଇ କ୍ଷଣି ସାପ ଦେବି ତୋତେ, ଏସବୁ କଥା କହେବେ ପିତାଙ୍କ ଗ୍ରତେ। ତହୁଁ ଭୟ ଜମି ହୋଇ ଗଲା କନ୍ତର, ଅନ୍ତର୍ଯାମୀ ପୁରୁଷ ଯେ ଦେବ ଦିବାକର। ଯମଙ୍କର ଏ ରୀତି ଦେ କ୍ଷୀଣ ହେଲେ ତୁଷ, ତାହାଙ୍କୁ କଲେ ଯେ ସଞ୍ଜୀବନୀ ପୁରୀଶ। ଶୁଣିଲ ତ ସର୍ବାଣୀ ଅପୂର୍ବ ଚରିତ, ଯାହା ଶ୍ରବଣେ ସଂସାର ପ୍ରାଣୀ ହେବେ ମୁକ୍ତ। ଶୁଣିଲ ତ ସର୍ବାଣୀ ବୋଲ ଅପୂର୍ବ ଚରିତ। ଶୁଣିଲେ ସର୍ବାଣୀ ସଂସାର ପ୍ରାଣୀ ହେବେ ମୁକ୍ତ। ବୋଲ ଆନନ୍ଦ ବାର ହରି ହରି ବୋଲ। ଓ ଭୀମସ୍ୟାପି ରଣେ ଭୃଙ୍ଗ ମୁନିରୂପି ମତି ଭ୍ରମ ଯଦି ଶୁଦ୍ଧମ ସିନ୍ଧବା ମମ ଦୋଷଃ ନୈବିଦ୍ୟତି ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଦାତା ଭକ୍ତା ସାଧୁ ବୈଷ୍ଣବ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଶ୍ରୀକୃଷ୍ଣାର୍ପଣମସ୍ତୁ। ସର୍ବେଷା ଶାନ୍ତି ଭବତୁ, ସର୍ବେଷା ମଙ୍ଗଳଂ ଭବତୁ, ସର୍ବେଷା ଭବନ୍ତୁ। ମଧ୍ୟରେ ଚିତ୍ରଗୁପ୍ତ ଅଛି, ଆଉ ଜଣେ ସୋମ ଅଛି। ସୋମ, ଚିତ୍ରଗୁପ୍ତ, ଯମ। ପୁଷ୍କର କାର୍ଯ୍ୟ ଯେଉଁଠି ହୁଏ ତୁମେ ଦେଖିନ ତ, ପୁଷ୍କର କାର୍ଯ୍ୟରେ ଗୋଟେ ତିନୋଟି ଚିତ୍ର ଲେଖାଯାଏ। ଗୋଟେ ଚିତ୍ର ହେଉଛି ସୋମ, ଚିତ୍ରଗୁପ୍ତ, ଆଉ ଗୋଟେ ଯମ, ଯମରାଜା। ତିନି ଦେବତାଙ୍କୁ ସେଇଠି ପୂଜା କରାଯାଏ। ପୁଷ୍କର, ଯାହାର ପୁଷ୍କର ଥାଏ, ଛାଡ଼ ସେ ଅଲଗା କଥା। ନନା, ଆଧ୍ୟାତ୍ମିକ ଜ୍ଞାନର କଥା।